ଯେଉଁ ବି ଲୋକକୁ ପଚାରିବେ ଟନସିଲ୍ କହିଲେ ମାନେ ତଣ୍ଟିରେ କିଛି ଗୋଟେ ଗ୍ରୋଥ ଭଳିଆ ସମସ୍ତେ କହିବେ। ତ ଛୁଆମାନଙ୍କରୁ ଛୁଆ ବୟସରୁ ହିଁ ଆମ ପାଖରେ ଆମ ତଣ୍ଟି ହେଲା ନାକ ପଛପଟେ ଆମେ ତାକୁ ଆଡିନୋଏଡ୍ କହୁ, ସେଇଟା ବି ଗୋଟେ ଟାଇପ୍ ଅଫ୍ ଟନସିଲ୍। ଏ ଏରିଆଟା ଏମାନେ ଆକ୍ଚୁଆଲି ପ୍ରୋଟେକ୍ସନ୍ ଦେବା ଉଚିତ। ଯଦି ସେମାନେ ହିଁ ଇନଫେକ୍ଟ ହେଇଯିବେ ତାହେଲେ ଆମ ଶରୀରରେ ପ୍ରୋବ୍ଲେମ୍ ବାହାରିବ ବହୁତ। ସେଉଠୁ ଯାଏ ଅଲଗା ଅଲଗା ଜାଗାକୁ ସେଇ ଜୀବାଣୁ, ଗୋଟେ ହାର୍ଟର କଭରିଙ୍ଗ ହେଲା କିମ୍ବା ବିଗ୍ ଜଏଣ୍ଟସ୍ କିମ୍ବା ସ୍କିନ୍ କିଡ଼ନୀ ଏସବୁ ଯାକୁ ଆଫେକ୍ଟ ହେଇପାରେ। ଶୀତଦିନ ବଢ଼େନି ବଟ୍ ଶୀତଦିନ ବେଶୀ ଧରା ପଡ଼େ, କାରଣ ଏଇଟା ଚିରକାଳ ପୁରା ପ୍ରତି ମାସରେ ହିଁ ଏଇଟା ଥାଇପାରେ ଶୀତଦିନେ, ଏଇଥିପାଇଁ କାରଣ ୱେଦର ଚେଞ୍ଜ ହୁଏ ଆଉ ଲୋକଙ୍କ ଖାଇବା ପିଇବାର ସେଇ ସେଇ ପରିମାଣରେ ସେମାନେ ଇଣ୍ଟରଭାଲରେ ଖାଆନ୍ତିନି, ଆଉ ଟିକେ ଅବହେଳା କରନ୍ତି ବାହାରେ ଖାଇ ପିଇ ଟିକେ ଷ୍ଟ୍ରିଟ୍ ଫୁଡ଼୍ ସବୁ ଖାଇଲା ପରେ ସେ ତଣ୍ଟିର ଯେଉଁ ପ୍ରୋବ୍ଲେମଟା ହୁଏ ଇନଫେକ୍ସନ୍ ବାହାରୁ ଭିତରକୁ ଯାଇକି ସେ ଟନସିଲ୍ଟାକୁ ଇନଫେକ୍ଟ କରେ, ସେଇଥିପାଇଁ ଟିକେ ବେଶୀ ଥଣ୍ଡା ଦିନ ଧରା ପଡ଼େ, ନହେଲେ ଏଇଟା ଥ୍ରୁ ଆଉଟ୍ ଦ ଇୟର୍ ହେବାର ଚାନ୍ସ ଥାଏ। ଟନସିଲ୍ ଏଇଟା ଛୁଆମାନଙ୍କର କେବଳ ତଣ୍ଟି ବଥା, ସମସ୍ତେ ଭାବନ୍ତି ଟନସିଲ୍ ହେଲେ ତଣ୍ଟି ବଥା ହେବ, କିନ୍ତୁ କାହାର ସ୍ୱର ଚେଞ୍ଜ ହେଇପାରେ, କାହାର ନାକ ଜାମ୍ ହେଇକି ଛୁଆ ଯଦି ପାଟି ପଟେ ଖାଲି ନିଶ୍ୱାସ ନେଉଥିବ ତାହେଲେ ସେ ଯେଉଁ ନାକ ପଛରେ ଯେଉଁ ମାଂସ ପେଣ୍ଡାଟା ଅଛି ସେଇଟାକୁ କୁହନ୍ତି ଆଡିନଏଡ୍ସ, ସେଇଟା ଯଦି ବଢ଼ିଯାଏ ତାହେଲେ କାନର ପ୍ରୋବ୍ଲେମ୍ ହେଇପାରେ, କାନ ବଥା ହେଇପାରେ, କାନ ବ୍ଲକ୍ ଫିଲିଂ ହେଇପାରେ, ତାପରେ ନାକ ବନ୍ଦ ହେଇପାରେ, ନାକରୁ ମାନେ ପାଣି ଗଡ଼ିବା ବହୁତ ହେଇପାରେ, ଆଉ ପାଟି ପଟେ ନିଶ୍ୱାସ ନେବା, ସ୍ନୋରିଙ୍ଗ ଭେରି ଇମ୍ପୋର୍ଟାଣ୍ଟ, ଛୁଆମାନେ ଏମିତି କରୁଥିବେ ନିଶ୍ୱାସ ନେଇନି, ସେଇସବୁ ଜାଗାରେ ଦିଜ୍ ଆର୍ ଅଲ୍ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଅଫ୍ ଟନସିଲ୍ ଏନଲାର୍ଜମେଣ୍ଟ। ଆଉ ବଥା ହେଲା ବେଳକୁ ଧୋକ ଗିଳିଲା ବେଳକୁ ବଥା ହେବ, ସେଇସବୁ ସିମ୍ପଟମ୍ସ ଗୁଡ଼ା ଥାଏ। ଏଇଟା ମୁଁ ଦୁଇ ବିଭାଗରେ କରିବି, ଆଗେ ହେଲା ଛୁଆମାନଙ୍କର ଆଉ ଆଡଲ୍ଟସ। ଛୁଆମାନଙ୍କର ହେଲା ଯାହାର ଟିକେ ଭ୍ୟାକ୍ସିନେସନ୍ ଠିକ୍ ହେଇନଥିବ, ଇମ୍ୟୁନାଇଜେସନ୍ ହିଷ୍ଟ୍ରି ଭଲ ନଥିବ, ସେମାନେ ଟିକେ ବେଶୀ ପ୍ରୋନ୍ ଥିବେ ଏଇ ଇନଫେକ୍ସନ୍ ହେବା ପାଇଁ, ସେଇ ଇନଫେକ୍ସନ୍ରେ ସେମାନଙ୍କୁ ବେଶୀ ସତର୍କ ରହିବାକୁ ପଡ଼ିବ। ଆଉ ଛୁଆମାନଙ୍କ ବେଶୀ ସବୁ ମିଳିମିଶ ଏମାନଙ୍କ ଟନସିଲାଇଟିସ୍ ଆଡିନୋଡାଇଟିସ୍ କାନର ପ୍ରୋବ୍ଲେମ୍ ସବୁ ଏକା ସାଙ୍ଗରେ ଦେଖାଯିବ। ଆଡଲ୍ଟସ୍ମାନଙ୍କର ଯାହାର ଇମ୍ୟୁନ୍ ଡେଫିସିଏନ୍ସି ଟିକେ ଥିବ, ମାନେ ଯେତିକି କୋମର୍ବିଡ୍ସ ଲାଇକ୍ ଡାଇବେଟିସ୍, ହାଇପରଟେନସନ୍, କ୍ରୋନିକ୍ ହାର୍ଟ ଡିଜିଜ୍, ଏଇମାନଙ୍କର ଟନସିଲ୍ ତଣ୍ଟି ଏରିଆଟା ଟିକେ ହାଇଜିନ୍ ଭଲ ରଖିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ, କାହିଁକିନା ସେଇ ଯୋଗୁଁ ଇନଫେକ୍ସନ୍ ସେଠି ଯାଇକି ବହୁତ ଡେରି ଯାଇ ରହିବାର ଚାନ୍ସ ଥାଏ। ଆଗକାଳୀନ ଯୁଗରେ ଟନସିଲାଇଟିସ୍ ଆମେ ରଖୁଥିଲୁ ବହୁତ ଦିନ ଯାଏଁ, ସେନା ରହି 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 ବହୁତ ଡେରି ପରେ ଆସୁଥିଲେ, ଏବେ କ'ଣ ହେଉଛି ଭଲ ଆଣ୍ଟିବାୟୋଟିକ୍ ସବୁ ଆସିଲାଣି। କେଉଁ ପ୍ରକାର ଜୀବାଣୁ ସେଇ ଟନସିଲ୍ ଭିତରେ ପୁରା ଇଣ୍ଟିଗ୍ରେଟ୍ ହେଇକି ରହିଛି, ସେଇ ଅନୁଯାୟୀ ତା'ର ଟ୍ରିଟମେଣ୍ଟ ଆମେ ଔଷଧ ଦେଇ ଆଗେ ଟ୍ରିଟ୍ କରୁ। ଯଦି ବାର ବାର ହୁଏ ଇନସ୍ପାଇଟ୍ ଅଫ୍ ମେଡ଼ିକାଲ ଟ୍ରିଟମେଣ୍ଟ ତାହେଲେ ଅପରେସନ୍ ପାଇଁ ଆମେ ଦେଖୁ, କାହିଁକିନା ଏଇଟାର ତା'ର କ୍ଷତି ବେଶୀ ହେବ ହୋଲ୍ ବଡିକୁ, ଲାଇକ୍ ହାର୍ଟରୁ କିଡ଼ନୀକୁ ଯାଇପାରେ, ସେଇ ବ୍ୟାକ୍ଟେରିଆ କ୍ୟାନ୍ ଫଲୋ ଅପ୍। ତ ସେଥିରେ ଡିଫରେଣ୍ଟ ଟେକ୍ନିକ୍ସ ଅଫ୍ ସର୍ଜରୀ ଅଛି, ଗୋଟେ କନଭେନ୍ସନାଲ୍ ଆମେ କେଉଁ କୋଲ୍ଡ ଇନ୍ଷ୍ଟ୍ରୁମେଣ୍ଟ କନଭେନ୍ସନାଲ୍ ସର୍ଜରୀ, ଆଉ ଗୋଟେ ଲେଜର୍ ଅଛି କୋବ୍ଲେସନ୍ ଯେଉଁଥିରେ କି ବ୍ଲଡ୍ ଲସ୍ ଇଜ୍ ଜିରୋ, ଆଉ ପେନ୍ ଟିକେ ହେଇପାରେ ବଟ୍ ଦେର୍ ଇଜ୍ ଆବ୍ସୋଲ୍ୟୁଟଲି ସେଫ୍, ଆଉ ବହୁତ ଅଳ୍ପ ଡେରି ହସ୍ପିଟାଲରେ ଷ୍ଟେ କରିକି ଯିବାକୁ ପଡ଼ିପାରେ। ଆଉ ସେକେଣ୍ଡ କଥା ହେଲା ଛୁଆମାନଙ୍କର, ଯଦି ଏଇଟାକୁ ଏମିତି ଚାଲିଥିବ ଇନଫେକ୍ସନ୍ ରହିଥିବ ତାହେଲେ ମିଡିଲ୍ ଇୟର୍ ଇନଫେକ୍ସନ୍ କାନର ପ୍ରୋବ୍ଲେମ୍ ହେବାର ବହୁତ ଚାନ୍ସ ଅଛି ଇନ୍ ଫ୍ୟୁଚର୍, ସେଇଟା ପାଇଁ ଏଇଟା ଦେଖିବା କଥା। ଗୋଟେ ହେଲା ବାହାରେ ଖାଇବା ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଟିକେ ଜାଗି ରଖିକି, କାରଣ ଏବେ ତ କରୋନା କାଳ, ସେହି ସମୟରେ ଆମକୁ ଅତି ସତର୍କ ହେଇକି ରହିବାକୁ ପଡ଼ିବ। ତାପରେ ଗାର୍ଗଲିଂ, ଓରାଲ୍ ହାଇଜିନ୍ ଭେରି ଇମ୍ପୋର୍ଟାଣ୍ଟ ଇଜ୍ ଓରାଲ୍ ହାଇଜିନ୍, ସକାଳେ ବ୍ରଶ୍ କଲା, ରାତିରେ ସବୁ ଆଗରୁ ଟିକେ ଭଲକି କୋଳକୁଚା କରି ଏସବୁ ଦେଖିବାର ଅଛି। ଆଉ ଯଦି ତଣ୍ଟି ବଥା ହେଲା ବେଶୀ ନିଜ ଘର ଚିକିତ୍ସା ନ କରିକି ଟିକେ ଗୋଟେ ସ୍ପେଶାଲିଷ୍ଟ ଡକ୍ଟର ପାଖକୁ ଦେଖିବା ବେଟର, ଆଉ ଟିକେ ବେଟର୍ ହେବ ଯଦି ଲୁଣ ପାଣି ଗାର୍ଗଲିଂ ଟିକେ କରିକି ରହିବ। ତା ସୁଦ୍ଧା ଯଦି ସେଇ ସିମ୍ପଟମ୍ସ ରହିଲା
ତାହେଲେ ଡେଫିନେଟଲି ସ୍ପେଶାଲିଷ୍ଟ ପାଖକୁ ଦେଖେଇକି ତା'ର ପ୍ରତିକାର ଦେଖେ।